So hey guys, true line channel ତରଫରୁ ଆପଣମାନଙ୍କୁ ଆଉ ଗୋଟେ ଶୀତୁଆ ସକାଳରେ ସ୍ୱାଗତମ। ଆପଣ ଜାଣିଥିବେ, ଆପଣଙ୍କ ଚାରିପାଖରେ ବହୁତ ସାରା ଦେବଦେବୀଙ୍କର ମନ୍ଦିର ଅଛି। କେବେ ଭାବିଛନ୍ତି ଆପଣଙ୍କ ପାଖରେ ଜଣେ ଦେବୀ ଅଛନ୍ତି ବୋଲି? ନା ତ ଅଳ୍ପ ବହୁତ କିଏ ଜାଣିଥିବେ, କିଏ ନ ଜାଣିଥିବେ। ତ ଚାଲନ୍ତୁ, ଆଜି ଏଇ ବିଷୟରେ ଜାଣିବା କାହାଣୀଟି। ତ କାହାଣୀଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଠାକୁରାଣୀ ବୋଉ ଠାକୁରାଣୀ ଠାକୁରାଣୀ ଲାଗୁଥାଏ ଗୁରୁବାର ଦିନ। ହସ ଲୁହର ପିଠଉରେ, ପାହାନ୍ତିଆ ମଗୁଶୁରରେ ସେ ଆଙ୍କୁଥାଏ କେତେ ପ୍ରକାରର ଝୋଟି ଚିହ୍ନ, ଖଣ୍ଡେ ଶସ୍ତା ଲୁଗା, ଶଙ୍ଖା ଆଉ ସିନ୍ଦୁରରେ। ଖୁସିରେ ଲହଡ଼ି ଭାଙ୍ଗୁଥାଏ ବୋଉର ମନ। ବୈଶାଖର ଡହ ଡହ ଖରାବେଳେ ଚୁଲି ମୁଣ୍ଡେ ବସି ବୋଉ ଜାଳୁଥାଏ ଘଷି। କେଜାଣି ଜାଳୁଥାଏ କି ଜଳୁଥାଏ, ବୁଝି ହୁଏନି। ଆମ ଘରଟି ଯାକର ଭୋକ ଫୁଟୁଥାନ୍ତି ସେ ଭାତ ହାଣ୍ଡିଟାରେ। ସେ ସଭିଙ୍କ ପାଇଁ ରାନ୍ଧେ, ପରସେ, ଆଉ ଆପଣା କଥା ଚିନ୍ତା କରେନି। ବଳିଲେ ଖାଏ, ନହେଲେ ଉପାସ। କେହି ତାକୁ ପଦେ ପଚାରନ୍ତିନି, ଅବା ପଚାରିଲେ ବି ସେ ସତ କୁହେନି। ଏ ବୋଉମାନେ ଚିରକାଳ ହିଁ ଏମିତି। ତ ଆଶା କରୁଛି ଆପଣମାନଙ୍କୁ କାହାଣୀଟି ଆଜି ଭଲ ଲାଗିଥିବ। ତ ୟାର ଦ୍ୱିତୀୟ ଭାଗ ଦେଖିବା ପାଇଁ ତ ନିହାତି ଭାବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।